ମଧ୍ୟ ଏକ ଚର୍ଚ୍ଚିତ ଲୋକସଭା ଆସନ। କେନ୍ଦ୍ରାପଡ଼ା ଲୋକସଭା ଆସନରେ ଚଳିତ ଥର ବିଜୁ ଜନତା ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏଠି ଯଦି ଆମେ ଦେଖିବା ଅଂଶୁମାନ ମହାନ୍ତିଙ୍କୁ ବିଜେଡି ଏଠି ପ୍ରାର୍ଥୀ କରିଛି, ଯେଉଁଭଳି ଭାବରେ ପୂର୍ବରୁ ଯେ ଅନୁଭବ ମହାନ୍ତିଙ୍କୁ ଏଠି ଟିକେଟ୍ ଦିଆଯାଇଥିଲା। ଅନୁଭବ ମହାନ୍ତି ସାଂସଦ ହୋଇଥିଲେ କିନ୍ତୁ ପରବର୍ତ୍ତୀ ସମୟରେ କିଛି ବିବାଦରେ ଛନ୍ଦି ହୋଇଥିଲେ, ପାରିବାରିକ ବିବାଦ ସାମ୍ନାକୁ ଆସିଥିଲା। ତେଣୁ ବିଜୁ ଜନତା ଦଳ ନିଜର ଇମେଜ୍କୁ କ୍ଲିନ୍ ରଖିଲା ଏବଂ ତାଙ୍କୁ ପରିବର୍ତ୍ତନ କରି ପ୍ରାର୍ଥୀ ନୂଆ ଆଣିଛି। ଅଂଶୁମାନ ମହାନ୍ତିଙ୍କୁ ଏଠି ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହିଭଳି ଭାବେ ବୈଜୟନ୍ତ ପଣ୍ଡା ଭେଟେରାନ୍, ନିଜର ଅଞ୍ଚଳର କ'ଣ ସବୁ ମୁଦ୍ଦା ରହିଛି, ନିଜ ଅଞ୍ଚଳରେ କେଉଁ କେଉଁ ପ୍ରସଙ୍ଗକୁ ମୁଦ୍ଦା କରି ଆଗକୁ ବଢ଼ାଯାଇପାରେ, ରାଜନୀତିରେ ଖୁବ୍ ପୁରୁଖା, ଯେଉଁଭଳି ଭାବରେ ନିଜ ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାକୁ ଆଗକୁ ନେଇ କେମିତି ବଢ଼ିବାକୁ ପଡ଼େ, ରାଜନୀତିରେ କେମିତି କରାଯାଏ, ତାହା ମଧ୍ୟ ବୈଜୟନ୍ତ ପଣ୍ଡା ଖୁବ୍ ଭଲରେ ଜାଣନ୍ତି। ପୂର୍ବରୁ ବିଜୁ ଜନତା ଦଳରେ ଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରୁ ଯାଇ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଅଂଶୁମାନ ମହାନ୍ତିଙ୍କୁ ଏକ ପ୍ରକାର କଡ଼ା ଫାଇଟ୍ ମଧ୍ୟ ଦେଉଛନ୍ତି। ସେହିପରି ଭାବରେ ସିଦ୍ଧାସ୍ୱରୂପ ଦାସ କଂଗ୍ରେସର ଜଣେ ଅଭିଜ୍ଞ ନେତା, ଯୁବ ନେତା ହିସାବରେ ସେ ଖୁବ୍ ନୂଆ ଚେହେରା, ଏବଂ ନୂଆ ଚେହେରା ହିସାବରେ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ପାଇଁ ଆସିଥିଲେ ପ୍ରଚାର କରିଥିଲେ। ତାପରେ ମଧ୍ୟ ନଜର ରହୁଛି।